ବାଘ ଆଜି ହଠାତ୍ ଦିନ 12:10-15 ବେଳେ ସେ ଜଣେ ସ୍ତ୍ରୀ ଲୋକ ଆସିଥିଲା ବାହାରକୁ ବାହାରକୁ ଆସିଲା ଭିତରେ ସେ ବାଘ ଆସି ଫାଷ୍ଟ ତାକୁ ଆକ୍ରମଣ କଲା ଏବଂ ଆକ୍ରମଣ ଭିତରେ ତା'ର ବି ବହୁତ ସିରିୟସ୍ ହେଇଛି। ତାକୁ ବର୍ତ୍ତମାନ ସେ ଭଦ୍ରକ ହସ୍ପିଟାଲରେ ଅଛି। ତାପରେ ଆମେ ଗାଁ ଲୋକ ଜାଣିକି ଖୋଜାଖୋଜି କଲା ଭିତରେ ତା କିଛି ପାଇଲୁନି, ସେ କେଉଁଠୁ ଛପିକି ଥିଲା ଏଇଭଳି। ସେ ତାପରେ ପରେ ଏରକମ 5-6 ଜଣ ଆକ୍ରମଣ କଲା ପରେ ସବୁ ବର୍ତ୍ତମାନ ଭଦ୍ରକ ହସ୍ପିଟାଲ ସେମାନେ ରହିଛନ୍ତି। ଆଉ ଏ ଖବର ପାଇକି ଆମର ଫରେଷ୍ଟର ରେଞ୍ଜର ସେମାନେ ଆସିକି ପହଞ୍ଚିଲେ। ତାପରେ ଆମର ସ୍ଥାନୀୟ ଖଇରା ଥାନାରୁ IIC ଏବଂ ତାଙ୍କର ଷ୍ଟାଫ୍ ମଧ୍ୟ ଆସିକି ସେ ବି ଅଛନ୍ତି, ଦିନ 4 ପାଖରୁ ଅଛନ୍ତି। ଆଉ ବାଘ ବର୍ତ୍ତମାନ ଗୋଟେ ଘରେ ରହିଯାଇଛି, ଗୋଟେ ଗୁହାଳ ଘରେ ରହିଯାଇଛି। ଏପର୍ଯ୍ୟନ୍ତ ସେ ବାଘକୁ ତାଙ୍କର ଯେଉଁ ଷ୍ଟ୍ରାଙ୍ଗୁଲାଇଜର୍ ପାର୍ଟି ଆସିବା କଥା ସେ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିନାହାନ୍ତି। ତେଣୁ ଗାଁର ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ହଜାର ହଜାର ସଂଖ୍ୟାର ଲୋକ ବି ମଧ୍ୟ ଉପସ୍ଥିତ ହେଲେ, ଏବେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ବି ଉପସ୍ଥିତ ଅଛନ୍ତି। ଆଉ ତେଣୁ ଗାଁ ବର୍ତ୍ତମାନ ଅତି ଭୟଭୀତ ଅବସ୍ଥାରେ ଅଛି। ଆଉ ଏଇ ବିଳମ୍ବର କାରଣ ଆମେ ତାଙ୍କୁ ପଚାରିଲା ବେଳକୁ ସେ ବିଳମ୍ବର କାରଣ କିଛି କହୁନାହାନ୍ତି, ଯାହାଫଳରେ ମୁଁ ଭାବୁଛି ବୋଧେ ଇଏ ଲେଟ୍ରେ ତାଙ୍କୁ ଜଣାଇଛନ୍ତି କି କ'ଣ, ଯାହାଫଳରେ ଏପର୍ଯ୍ୟନ୍ତ ସେମାନେ ଆସି ପହଞ୍ଚି ପାରୁନାହାନ୍ତି। ଗାଁର ଲୋକମାନେ ଏପର୍ଯ୍ୟନ୍ତ ଅରାନ୍ଧ ବାଡ଼େ କେହି ରୋଷେଇବାସ ମଧ୍ୟ କରିପାରୁନାହାନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ ଘର କବାଟ ଦେଇକି ସବୁ ବସିଛନ୍ତି। ଆଉ ଆଜ୍ଞା।